ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମଣିଷ ମୃତ୍ୟୁ ପରେ କେଉଁଠିକି ଯାଏ, ମୃତ୍ୟୁ ପରେ ମଣିଷକୁ କେଉଁ ଶରୀର ପ୍ରାପ୍ତ ହୁଏ, ଜନ୍ମ ପୂର୍ବରୁ ମଣିଷ ଥିଲା କେଉଁଠି, ମଲା ପରେ ମଣିଷ କୁଆଡ଼କୁ ଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ କାଠୁରିଆ ପ୍ରତ୍ୟେକ ଦିନ ଆସେ, ଗଛ କାଟି ଜଙ୍ଗଲରୁ ନିଏ ଆଉ ତାର ପରିବାର ପ୍ରତିପୋଷଣ କରେ। ସେଇ ଜଙ୍ଗଲରେ ଗୋଟିଏ ପତ୍ର କୁଟିଆ କରି ଜଣେ ସନ୍ଥ ସାଧନାରତ ଥିଲେ। ପ୍ରତ୍ୟେକ ଦିନ କାଠୁରିଆ ଆସେ, ଜଙ୍ଗଲରୁ କାଠ କାଟି ନେଲାବେଳେ ସନ୍ଥକୁ ପ୍ରଣାମ କରି ଚାଲିଯାଏ। ସନ୍ଥ ଦିନେ ପଚାରିଲେ, ହେ କାଠୁରିଆ, ତମେ କ'ଣ ପ୍ରତିଦିନ ଏଉଠୁ କାଠ କାଟି ନେଇ ଜୀବନ ନିର୍ବାହ କରୁଛ? ଅତି ବିନମ୍ରତାର ସହିତ ସନ୍ଥ କାଠୁରିଆ ଜଣକ କହୁଛନ୍ତି, ହେ ସନ୍ଥ ମହାତ୍ମା, ଇଏ କାଠୁରିଆର କାମ ହେଉଛି କାଠ କାଟି ଜୀବନ ନିର୍ବାହ କରିବା। ତାହେଲେ ତମେ ଆଗକୁ କ'ଣ ଯାଇନ? ସନ୍ଥ ମହାତ୍ମା କହୁଛନ୍ତି, ତମେ କ'ଣ ଆଗକୁ ଯାଇନ? ଆଗରେ ତ ଚନ୍ଦନର ବୃକ୍ଷ ଅଛି ନା? ସତରେ? ନିଶ୍ଚୟ ମୁଁ କାଲି ଯିବି। କାଠୁରିଆ ଜଣକ ଆଗ ଜଙ୍ଗଲକୁ ଗଲେ ଆଉ ଚନ୍ଦନର ଗଛ ପାଇଁ ବହୁତ ଖୁସି ହେଇଗଲେ। କହିଲେ, ଆରେ, ମୁଁ ତ ଏତେ ଦିନ ହେଲା ଜାଣିନଥିଲି ଏଠି ଚନ୍ଦନର ଗଛ ଅଛି। କିଛି ଦିନ ଚନ୍ଦନର କାଠ ବିକିକିରି କାଠୁରିଆ ନିଜ ଜୀବନ ନିର୍ବାହ କଲା। କିଛି ଦିନ ପରେ ପୁଣି ସନ୍ଥଙ୍କ ସହିତ ଦେଖାହେଲା। ସନ୍ଥ କହିଲେ, ଆରେ, ତମେ ସେଇ ଚନ୍ଦନ ଗଛ ଭିତରେ ଅଟକି ଯାଇଛ, ଆଗକୁ ଯାଇନ ନା? ଆଗରେ କ'ଣ ଅଛି ସ୍ୱାମୀଜୀ? ନା, ଆଗକୁ ଗଲେ ଗୋଟେ ଚାନ୍ଦିର ଗୋଟିଏ ଖଣି ଅଛି। ଖୁସି ହେଇଗଲା କାଠୁରିଆ ଜଣକ ଆଉ ଆଗକୁ ତହିଁ ପରଦିନ ବାହାରିଗଲା ଆଉ ଚାନ୍ଦି ପାଇ ବହୁତ ଖୁସି ହେଇଗଲା। କିଛି ଦିନ ଚାନ୍ଦିରେ ମଧ୍ୟ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରି ପୁଣି କିଛି ଦିନ ପରେ ପୁଣି ସନ୍ଥଙ୍କ ସହିତ ଭେଟ ହେଲା। ସନ୍ଥ ଜଣକ କହିଲା, ହେ କାଠୁରିଆ, ତମେ ସେଇ ଚାନ୍ଦି ଭିତରେ ରହିଯାଇଛ, ତମେ ଆଗକୁ ଯାଇନ ନା? ହେ ସନ୍ଥ ମହାତ୍ମା, କୁହ ଆଗରେ କ'ଣ ଅଛି? ନା, ଆଗରେ ରୂପାର ଭଣ୍ଡାର ଅଛି, ତମେ ଯାଇନ? ଖୁସି ହେଇକିରି ତହିଁ ପରଦିନ ଆହୁରି ଆଗକୁ ଗଲା ଆଉ ଏକ ରୂପାର ଖଣି ପାଇଲା। ଖୁସି ହେଇଗଲା, ସେ ରୂପା ବିକି ବହୁତ ବଡ଼ ଲୋକ ହେଇଗଲା। କିଛି ଦିନ ରୂପା ବିକିକିରି ନିଜ ପରିବାର ପ୍ରତିପୋଷଣ କରୁଥାଏ। ହଠାତ୍ ପୁଣି ଜଣେ ଥରେ ସନ୍ଥ ଦେଖା ହେଇଗଲେ। ବିନମ୍ରତାର ସହିତ ପ୍ରଣାମ ପୂର୍ବକ କାଠୁରିଆ କହିଲା, ହେ ସନ୍ଥ ମହାତ୍ମା, ଆପଣ ଯେଉଁ ରୂପା ଖଣିର ସନ୍ଧାନ ଦେଇଥିଲେ, ମୁଁ ଅତି ଖୁସିରେ ମୋ ଜୀବନ ଅତିବାହିତ କରୁଛି, ମୁଁ ବର୍ତ୍ତମାନ ଜମିଦାର ହେଇଗଲିଣି। ନା ରେ, ତମେ ସେଇଠି ସେଇ ରୂପା ଖଣିରେ ଅଛି, ଆଗକୁ ଯାଇନ ନା? ଆଗରେ କ'ଣ ଅଛି ସ୍ୱାମୀଜୀ? ନା, ତମେ ଆଗକୁ ଯାଅ, ସୁନାର ଭଣ୍ଡାର ଅଛି। କାଠୁରିଆ ଖୁସି ହେଇ ଆଗକୁ ଚାଲିଗଲା ଆଉ ସୁନାର ଭଣ୍ଡାର ପାଇଲା ଆଉ ସୁନା ବିକି ସେ ରାଜ୍ୟର ରାଜା ହେଇଗଲା। ବହୁତ ଦିନ ଚାଲିଗଲା। ସନ୍ଥଙ୍କ ସହିତ ଦେଖା ହେଲା। ସନ୍ଥ ପଚାରିଲେ, କେମିତି ଅଛ? ନା, ମୁଁ ଏବେ ଏ ରାଜ୍ୟର ରାଜା ହେଇଯାଇଛି। ନା, ତମେ ଆଗକୁ ଯାଇନ ନା? ଆଗରେ କ'ଣ ଅଛି? ନା, ଆଗରେ ହୀରାର ଖଣି ଅଛି। ସନ୍ଥ ଜଣକ ଏକଥା କହିସାରିବା ପରେ ଅତି ବିନମ୍ରତାର ସହିତ ପ୍ରଣାମ ପୂର୍ବକ କାଠୁରିଆ ଜଣକ, ରାଜା ହେଇଥିବା କାଠୁରିଆ ଜଣକ ପଚାରିଲା, ହେ ସନ୍ଥ ମହାତ୍ମା, ଆପଣ ତ ଏତେ କଥା ଜାଣିଛନ୍ତି, ଏଠି ସୁନା ଅଛି, ଏଠି ହୀରା ଅଛି, ଆପଣ କ'ଣ କେବେ ଲୋଭ ହେଇନି? ଆପଣ କ'ଣ କେବେ ନେବା ପାଇଁ ଚେଷ୍ଟା କରିନାହାନ୍ତି? ସ୍ମିତ ହାସ ପୂର୍ବକ ମୁହଁରେ ହସ ଫୁଟେଇ ଦେଇ ସନ୍ଥ ଜଣକ କହିଲେ, ତମେ ଜାଣିଛ ନା କ'ଣ? ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚ। ହେ କାଠୁରିଆ, ମୁଁ ଜାଣିଥିଲି ଏଠି ରୂପାର ଖଣି ଅଛି, ଏଠି ସୁନାର ଖଣି ଅଛି, ଏଠି ହୀରାର ଖଣି ଅଛି, ତଥାପି ମୁଁ ନଉନଥିଲି। ନା କାହିଁକି? ନା, ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା। ଏଇ ଯୋଉ ଲୋଭ, କିଛି ପାଇଲା ପରେ ଆଉ କିଛି ପାଇବା ପାଇଁ ଇଚ୍ଛା, ସୁନା ପାଇଲା ପରେ ରୂପା ପାଇବା ପାଇଁ ଇଚ୍ଛା, ରୂପା ପାଇଲା ପରେ ହୀରା ପାଇବା ପାଇଁ ଇଚ୍ଛା, ଏ ଯୋଉ ଲୋଭ ଆମକୁ କ'ଣ କରିବ? ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା, ଆମକୁ ଗୋଟିଏ ଜାଲ ଭିତରେ ବାନ୍ଧିଦେବ, ଆମକୁ ଅଧିକରୁ ଅଧିକ କରିବାର ଇଚ୍ଛା। ଅଧିକରୁ ଅଧିକ ପାଇବାର ଇଚ୍ଛା। ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତ। ଗୋଟେ ମୋହ ରୂପକ ଜାଲରେ ବାନ୍ଧିଦେବ, ମୁଁ ଆହୁରି ଅଧିକ ପାଇବି। ଆ ଦ୍ୱାରା କ'ଣ ହବ ନା, ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚୌ। ଇଏ ଅଧିକରୁ ଅଧିକ କାମନା କରିବାର ଇଚ୍ଛା ହିଁ ମତେ ସେଥିରେ ନର୍କରେ ପକେଇଦବ। ନା ସତରେ ଆପଣ ନର୍କରେ ପଡ଼ିଯିବେ? ନା ହଁ, ନିଶ୍ଚିନ୍ତ। ନା ଇଏ ମଣିଷ ସର୍ବଦା ଭାବେ ଯେମିତି ମହୁମାଛି ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ବୁଲିକିରି ମହୁ ସଂଗ୍ରହ କରେ, ଶେଷରେ ଶିକାରୀ ଆସି ସେ ମହୁକୁ ନେଇଯାଏ। ଆଜିର ମଣିଷର ଅବସ୍ଥା ଠିକ୍ ସେଇଆ। ଦିନ ରାତି ଖଟି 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 ଖଟି, ଲୋଭ କରି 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 ଯେଉଁ ଟଙ୍କାକୁ ସେ ସଂଗ୍ରହ କରୁଛି, ଶେଷରେ ସେ ମେଡ଼ିକାଲରେ ଦେଇ ଦେଉଛି। ନା କିଏ ନର୍କରେ, ଯଦି ମୁଁ ନର୍କରେ ତାହେଲେ ପଡ଼ିବି, ତାହେଲେ ନର୍କରୁ ଉଦ୍ଧାର ପାଇବାର ମାର୍ଗ କ'ଣ? ଅତି ସୁନ୍ଦର ଭାବରେ ସନ୍ଥ ଜଣକ କାଠୁରିଆକୁ କହୁଛନ୍ତି, ହେ କାଠୁରିଆ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ତ୍ରିବିଧମ ନରକେ ସ୍ୱେଦମ ଦ୍ୱାର ନାଶନମାତ୍ମନଃ କାମ କ୍ରୋଧ ତଥା ଲୋଭସ୍ ତସ୍ମାତ୍ ଏତତ୍ରୟ ତ୍ୟଜ୍ୟତ। ଇଏ ନର୍କରେ ପଡ଼ିବା ପାଇଁ ମଣିଷର ତିନିଟା ଦ୍ୱାର, କାମ, କ୍ରୋଧ, ଲୋଭ। କାମ, କ୍ରୋଧ ତଥା ଲୋଭସ୍। ଇଏ କାମ, କ୍ରୋଧ, ଲୋଭ ହିଁ ମଣିଷକୁ ଇଏ ନର୍କରେ ପଡ଼ିବା ପାଇଁ ମଣିଷର ତିନିଟା ଦ୍ୱାର। ଅତି ବିନମ୍ରତାର ସହିତ କାଠୁରିଆ ଜଣକ କହୁଛନ୍ତି, ନା ଯଦି ଲୋଭ, କାମ, କ୍ରୋଧ କରି ମଣିଷ ନର୍କରେ ପଡ଼ୁଛି, ତାହେଲେ ଯେଉଁମାନେ ମଦ୍ୟପାନ, ସୁରାପାନ, ପର ନାରୀ ଗମନ, ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଖରାପ କାମ କରୁଛନ୍ତି, ସଂସାରକୁ ନଷ୍ଟ କରୁଛନ୍ତି, ପର କଥା ପର ଚର୍ଚ୍ଚା କରୁଛନ୍ତି, ସେମାନଙ୍କର ମାର୍ଗ କ'ଣ? ସେମାନେ ମୃତ୍ୟୁ ପରେ କୁଆଡ଼େ ଯିବେ? ସନ୍ଥ ଜଣକ ହସିକିରି କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ ଦୈବ ସୁର ସମ୍ପାଦ ବିଭାଗ ଯୋଗରେ ଭଗବାନ କହୁଛନ୍ତି ଅର୍ଜୁନକୁ, କ୍ଷିପ୍ରାମଜସ୍ର ଆଶୁବାନ ଆସୁରୀ ଶୈବ ଯୋନିଷୁ। ମୁଁ ସେଇମାନଙ୍କୁ କ'ଣ କରେ ନା, ବାରମ୍ବାର ଆସୁରୀ ଯୋନି ମାନଙ୍କରେ ନିକ୍ଷେପ କରେ। ତାନ କୋଉମାନଙ୍କୁ ନା, ତାନହମ 200 କ୍ରୁରାନ ସଂସାରେଷୁ ନରାଧମାନ କ୍ଷିପ୍ରାମଜସ୍ର ଆଶୁବାନ ଆସୁରୀ ଶୈବ ଯୋନାସୁ। କହିଲେ, ତାନହମ 200 କ୍ରୁରାନ ସଂସାରେଷୁ ନରାଧମାନ। ଇଏ ସଂସାରର ନରାଧ ମାନେ, ଯେଉଁମାନେ ସଂସାରକୁ ନଷ୍ଟ କରନ୍ତି, ଯେଉଁମାନେ ସଂସାରର ଲୋକମାନଙ୍କୁ କୁମାର୍ଗରେ ନେବା ପାଇଁ ପ୍ରୟାସ କରନ୍ତି, ମୁଁ ସେମାନଙ୍କୁ କ'ଣ କରେ ନା, ବାରମ୍ବାର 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 ଆସୁରୀ ଯୋନି ମାନଙ୍କରେ ନିକ୍ଷେପ କରେ। ସେମାନେ ମୃତ୍ୟୁ ପରେ ପୁଣି ସେଇ ଆସୁରିକ ଯୋନି ମାନେ ନୀଚ ଯୋନି ପ୍ରାପ୍ତ ହେବେ। ସାପ, ବେଙ୍ଗ, କୁକୁର, ବିଲୁଆ, ନୀଚ ଯୋନି ପ୍ରାପ୍ତ ହେବେ। ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୂଢ଼ ହେଇକିରି ଜନ୍ମ ହେବେ। ସେମାନେ ବୁଝିପାରିବେନି ଏ ଦୁର୍ଲଭ ମଣିଷ କାହିଁକି ସୃଷ୍ଟି ହେଇଛି। 84 ଲକ୍ଷ ଯୋନିରେ ମଣିଷ ବୁଲି ସାରିଲା ପରେ ମଣିଷକୁ ଏ ଦୁର୍ଲଭ ମଣିଷ ଜନ୍ମ ପ୍ରାପ୍ତ ହୋଇଛି। କିନ୍ତୁ ଇଏ ଅବିବେକୀ ମଣିଷ ମଣିଷ ଜନ୍ମ ପାଇ ମଧ୍ୟ ପଶୁ ଭଳିଆ ଆଚରଣ କରୁଛି। ଅତି ବିନମ୍ରତାର ସହିତ କାଠୁରିଆ ଜଣକ ପଚାରୁଛି, ଇଏ ମଣିଷ କାହିଁକି ମଣିଷ ହେଇ ବି ପଶୁ ଭଳିଆ ଆଚରଣ କରୁଛି? ସନ୍ଥ ଜଣକ କହିଲେ, ତୁଳସୀ ଦାସଜୀ ରାମଚରିତ ମାନସରେ ଲେଖିଲେ, ବିବେକହୀନା ପଶୁ ବି ସମାନା। ଇଏ ବିବେକହୀନ ହେଇସାରିବା ପରେ ମଣିଷ ଏଭଳିଆ ପଶୁ ଭଳିଆ ଆଚରଣ କଲେ। କାଠୁରିଆ ଜଣକ ପଚାରିଲେ, ଯଦି ମଣିଷ ଜଣକ ବିବେକହୀନ ହେଇଯାଇଛି, ତାହେଲେ ଏ ବିବେକ ସେ କେମିତି ଫେରି ପାଇବ? ସନ୍ଥ ଜଣକ କହୁଛନ୍ତି, ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ଶ୍ରୀୟା ରାମ ଶ୍ରୀୟା ରାମ ଜୟ ଜୟ ରାମ। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଇଏ ସତ୍ସଙ୍ଗ ବିନା ମଣିଷର ବିବେକ ହବନି, ଆଉ ବିବେକ ନହେଲେ ମଣିଷ ପଶୁ ଭଳିଆ ଆଚରଣ କରିବ। ଆହାର, ନିଦ୍ରା, ଭୟ, ମୈଥୁନ, ଯାହା ପଶୁଙ୍କର ପ୍ରବୃତ୍ତି, ସେ ପ୍ରବୃତ୍ତି ଭିତରେ ରହିବ। ମଣିଷ ଜାଣିପାରିବନି ଇଏ ଶରୀର କ'ଣ, ଇଏ ଆତ୍ମା କ'ଣ, ଇଏ ମଣିଷ କାହିଁକି ଜନ୍ମ ହେଇଛି। ନା ମଣିଷ କାହିଁକି ଜନ୍ମ ହେଇଛି, ମଣିଷ କାହିଁକି ଜନ୍ମ ହେ ସନ୍ଥ ମହାତ୍ମା, ଆପଣ ମୋତେ ବୁଝେଇ ଦିଅନ୍ତୁ ମଣିଷ କାହିଁକି। ସନ୍ଥ ମହାତ୍ମା ଅତି ସୁନ୍ଦର ଭାବରେ କହୁଛନ୍ତି, କହିଲେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂୟାତି ନବାନି ଦେହୀ ନବାନି ଦେହୀ। ମାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଆମ ଶରୀର ଯେମିତି ଆମେ ବସ୍ତ୍ରକୁ ପରିଧାନ କଲା ପରେ ଆମେ ସେ ବସ୍ତ୍ରକୁ ପରିତ୍ୟାଗ, ମାଂସାଂସି ଜୀର୍ଣ୍ଣାନି ଯଥା ବିହାୟ, ଯେତେବେଳେ ଆମ ବସ୍ତ୍ରଟି ପୁରୁଣା ହେଇଯାଏ, ଆମେ ସେ ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ଧାରଣ କରୁ। ତଥା ଶରୀରାଣି ବିହାୟ ଜୀର୍ଣ୍ଣା, ଏ ଶରୀର ମଧ୍ୟ ଯେତେବେଳେ ରୋଗାଗ୍ରସ୍ତ, ବ୍ୟାଧିଗ୍ରସ୍ତ, ଆମେ ବୁଢ଼ା ବୁଢ଼ୀ ହେଇଯାଉ, ଇଏ ଆତ୍ମା କ'ଣ କରେ? ଇଏ ଶରୀରକୁ ପରିତ୍ୟାଗ କରି ନୂତନ ଶରୀର ଧାରଣ କରେ। ଇଏ ଆତ୍ମାର ଜନ୍ମ ନାହିଁ କି ଆତ୍ମା ମରେନି। ଇଏ ଆତ୍ମାର ପ୍ରାରବ୍ଧ ଅନୁସାରେ ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ ମିଶିକିରି ଗୋଟିଏ ପ୍ରାରବ୍ଧ ହୁଏ। ଇଏ ପ୍ରାରବ୍ଧ ଅନୁସାରେ ଆମକୁ ଏ ଶରୀର ପ୍ରାପ୍ତ ହୁଏ। ଯେତେବେଳେ ଆତ୍ମାର ନାରୀ ପୁରୁଷ ନଥାଏ, ଆତ୍ମା ଟୋକା ହୁଏନି କି ବୁଢ଼ା ହୁଏନି, ଆତ୍ମା ଜନ୍ମ ହୁଏନି କି ଆତ୍ମା ମରେନି। ଇଏ ଶରୀର ପଞ୍ଚଭୂତରୁ ତିଆରି ହେଇଛି। ଏ ଶରୀର ହିଁ ପଞ୍ଚଭୂତରେ ବିଲୀନ ହୋଇଯାଏ। ପୋଡ଼ ପୋତ ପକା, ସେଇ ପଞ୍ଚଭୂତରେ ହିଁ ମଣିଷ ବିଲୀନ ହୋଇଯିବ। ଇଏ ଶରୀରକୁ ଯେଉଁ ମିଳେ, ଇଏ ଆତ୍ମାକୁ ଯେଉଁ ଶରୀର ମିଳେ, ସେ ଶରୀର ତାର ପ୍ରାରବ୍ଧ ଅନୁସାରେ ମିଳେ। ଆଗାମୀ କର୍ମ, ସଞ୍ଚିତ କର୍ମ ଆଉ କ୍ରିୟମାଣ କର୍ମ, ଇଏ ତିନିଟା କର୍ମ ମିଶି ଗୋଟେ ପ୍ରାରବ୍ଧ ହୁଏ। ସେ ପ୍ରାରବ୍ଧ ଆଧାରରେ ଆମକୁ ଏ ଶରୀର ମିଳେ। ଯଦି ଆମେ ଯଦି କୁକର୍ମ କରିବା, ତାହେଲେ ଇଏ ଆତ୍ମାକୁ ନୀଚ ଯୋନି ପ୍ରାପ୍ତ ହେବ। କୁକୁର, ମାଙ୍କଡ଼, ବିଲୁଆ ହେଇକିରି ଆମେ ଜନ୍ମ ହେବା। ଆମେ ଯଦି ଭଲ କର୍ମ କରିବା, ମହତ କର୍ମ କରିବା, ତାହେଲେ ଆମକୁ ଭଲ ଶରୀର ମିଳିବ। ତେଣୁକରି ହେ ସଜ୍ଜନ ମାନେ, ଆପଣ ମହତ କାମ କରନ୍ତୁ। ଇଏ ଆତ୍ମାର ରୂପ ନଥାଏ। ଆତ୍ମାର କର୍ମ ଅନୁସାରେ ଆତ୍ମା ଯେଉଁ ଶରୀର ପ୍ରାପ୍ତ ହୁଏ। କୁକୁର ଶରୀରରେ ଯଦି ଆତ୍ମା ପ୍ରାପ୍ତ ହୁଏ, ତାକୁ କୁକୁର ବୋଲି କହନ୍ତି। ନାରୀ ହେଲେ ତାକୁ ନାରୀ ବୋଲି କହନ୍ତି। ପୁରୁଷ ହେଲେ ତାକୁ ପୁରୁଷ ବୋଲି କହନ୍ତି। ଆତ୍ମାର ନାରୀ ପୁରୁଷ କିଛି ନାହିଁ। ମଣିଷ ତା ଅଜ୍ଞାନତା ଯୋଗୁଁ ଇଏ ଶରୀରକୁ ମୁଁ ବୋଲି ଭାବେ। ଇଏ ହାତ ମୁଁ କି, ଇଏ ମୁଣ୍ଡ ମୁଁ କି, ଇଏ ଦେହ ମୁଁ କି? ମୁଁ ଇଏ ଦେହ ନୁହଁ, ମୁଁ ହେଉଛି ସଚ୍ଚିତ ଆନନ୍ଦ ସ୍ୱରୂପ ଆତ୍ମା। ହେ ସଜ୍ଜନ ମାନେ, ଆପଣ ଯଦି ଚାହୁଁଛନ୍ତି ନର୍କରେ ନ ପଡ଼ିବା ପାଇଁ, ନୀଚ ଯୋନି ନ ପ୍ରାପ୍ତ ହେବା ପାଇଁ, ତାହେଲେ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରନ୍ତୁ। ପ୍ରାଣପ୍ରିୟ ଗୁରୁଦେବ ଅତି ସୁନ୍ଦର ଭାବରେ ଲେଖିଲେ, ଦିନେ ହରିକି ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ। ହେ ସଜ୍ଜନ ମାନେ, ଯଦି ଆପଣ ଚାହୁଁଛନ୍ତି ଇଏ ଦୁର୍ଲଭ ମଣିଷ ଜୀବନକୁ ଚରିତାର୍ଥ କରିବା ପାଇଁ, ତାହେଲେ ଭଗବାନ ଅର୍ଜୁନକୁ ଯେଉଁ ଶ୍ଲୋକଟି ଶେଷରେ କହିଥିଲେ, ଆପଣ ସେ ଶ୍ଲୋକକୁ ଧ୍ୟାନ ଦେବାକୁ ପଡ଼ିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ଅର୍ଜୁନ, ତୁମେ ଯଦି ଚାହୁଁଛ ତମ ନିଜକୁ ଇଏ ଦୁର୍ଲଭ ମଣିଷ ଜୀବନରୁ ମୁକ୍ତ କରି ନିଜକୁ ପରମାତ୍ମାଙ୍କ ସହିତ ମିଶିବା ପାଇଁ, ତାହେଲେ ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କର। ହେ ସଜ୍ଜନ ମାନେ, ଆପଣ ଯଦି ଚାହୁଁଛନ୍ତି ନର୍କରେ ନ ପଡ଼ିବା ପାଇଁ, ନୀଚ ଯୋନି ନ ପ୍ରାପ୍ତ ହେବା ପାଇଁ, ଇଏ ଦୁର୍ଲଭ ମଣିଷ ଜୀବନକୁ ଚରିତାର୍ଥ କରିବା ପାଇଁ, ସତ୍ୟକୁ ଉପଲବ୍ଧି କରିବା ପାଇଁ, ସତ୍ୟକୁ ଜାଣିବା ପାଇଁ, ତାହେଲେ ସେ କାଠୁରିଆ ଯେମିତି ପ୍ରଥମେ ଗଛ, ତାପରେ ଚନ୍ଦନ ବୃକ୍ଷ, ତାପରେ ହୀରାର ଖଣି ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ ମଧ୍ୟ ଛଅଟା ଦ୍ୱାରକୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଆପଣମାନେ ବହିର୍ମୁଖୀ ହେଉଛନ୍ତି, ଯେମିତି କାଠୁରିଆ ବହିର୍ମୁଖୀ ହେଉଥିଲା। ଆମେ ଭାବୁଛୁ ଇଏ ରକ୍ତ ମାଂସର ଶରୀର। ଇଏ ଦୁର୍ଲଭ ମଣିଷ ଜୀବନକୁ ଆପଣଙ୍କୁ ଅନ୍ତର୍ମୁଖୀ ହେବାକୁ ପଡ଼ିବ। ଆପଣଙ୍କୁ ଜାଣିବାକୁ ପଡ଼ିବ ଇଏ ଷଡ଼ରିପୁ କ'ଣ, କାମ କ'ଣ, କ୍ରୋଧ କ'ଣ, ଲୋଭ କ'ଣ, ମୋହ କ'ଣ, ମଦ କ'ଣ, ମାତ୍ସର୍ଯ୍ୟ କ'ଣ। ଆପଣଙ୍କୁ ଜାଣିବାକୁ ପଡ଼ିବ ମୂଳାଧାର କ'ଣ, ସ୍ୱାଧିଷ୍ଠାନ କ'ଣ, ମଣିପୁର କ'ଣ, ଅନାହତ କ'ଣ, ବିଶୁଦ୍ଧି କ'ଣ, ଆଜ୍ଞା କ'ଣ, ସହସ୍ରାର ପର୍ଯ୍ୟନ୍ତ। ଆପଣଙ୍କୁ ଜାଣିବାକୁ ପଡ଼ିବ ଇଡ଼ା କ'ଣ, ପିଙ୍ଗଳା କ'ଣ, ସୁଷୁମ୍ନା କ'ଣ। ଆପଣଙ୍କୁ ଜାଣିବାକୁ ପଡ଼ିବ ବିବେକ କ'ଣ, ବୈରାଗ୍ୟ କ'ଣ, ଷଡ଼ସମ୍ପତ୍ତି କ'ଣ, ମୁମୁକ୍ଷୁତ୍ୱ କ'ଣ। ଆପଣଙ୍କୁ ଜାଣିବାକୁ ପଡ଼ିବ ଶମ କ'ଣ, ଦମ କ'ଣ, ଉପରମ କ'ଣ, ତିତିକ୍ଷା କ'ଣ, ଶ୍ରଦ୍ଧା କ'ଣ, ସମାଧାନ କ'ଣ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯମ କ'ଣ, ନିୟମ କ'ଣ, ଆସନ କ'ଣ, ପ୍ରାଣାୟାମ କ'ଣ, ପ୍ରତ୍ୟାହାର କ'ଣ, ଧାରଣା କ'ଣ, ଧ୍ୟାନ କ'ଣ, ସମାଧି କ'ଣ। ସେଥିପାଇଁ ଇଏ ଗୂଢ଼ ତତ୍ତ୍ୱକୁ, ଇଏ ଜୀବନ ତତ୍ତ୍ୱକୁ, ଇଏ ଜୀବନ ବିଜ୍ଞାନକୁ ବୁଝିବାକୁ ହେଲେ ଆପଣ ଗୋଟିଏ ଗୋଟିଏ ସଦ୍ଗୁରୁ ଗ୍ରହଣ କରନ୍ତୁ। ନହେଲେ କେବଳ ନର୍କରେ ପଡ଼ିବା ହିଁ ସାର ହେବ। ଇଏ 84 ଲକ୍ଷ ଯୋନିରେ ପ୍ରାପ୍ତ ହେଲା ପରେ ଆପଣମାନେ ଯେଉଁ ଦୁର୍ଲଭ ମଣିଷ ଜୀବନ ପାଉଛନ୍ତି, ତାକୁ ଅକାରଣରେ ନଷ୍ଟ କରିଦେବେ। ଆପଣ ନୀଚ ଯୋନି ପ୍ରାପ୍ତ ହେବେ, ଆପଣ ନୀଚ ଶରୀର ପ୍ରାପ୍ତ ହେବେ, ପୁଣି ତଳକୁ ଖସିବେ। ତେଣୁକରି ହେ ସଜ୍ଜନ ମାନେ, ଇଏ ଦୁର୍ଲଭ ମଣିଷ ଜୀବନକୁ ଜାଣନ୍ତୁ। 84 ଲକ୍ଷ ଯୋନିରେ ଜନ୍ମ ହେଲା ପରେ ଆପଣଙ୍କୁ ଯେଉଁ ଦୁର୍ଲଭ ମଣିଷ ଶରୀର ପ୍ରାପ୍ତ ଅଛି, ସେ ମଣିଷ ଜନ୍ମକୁ ଚରିତାର୍ଥ କରନ୍ତୁ। କେବଳ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆମେ ସମସ୍ତେ ସତ୍ୟ ମାର୍ଗରେ ଗଲେ ହିଁ ସମାଜ ଭଲ ହେବ। ଯଦି ଏ ମହତ ବାଣୀକୁ ଆପଣ ଚାହୁଁଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ପହଞ୍ଚୁ, ସମସ୍ତେ ଗୋଟିଏ ଗୋଟିଏ ଭଲ ମଣିଷ ହୁଅନ୍ତୁ। ତାହେଲେ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଇଏ କାହାଣୀଟିକୁ, ଇଏ ତତ୍ତ୍ୱ ଜ୍ଞାନଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବହୁତ ବହୁତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।